ଶାଢ଼ୀ ପିନ୍ଧିବା କାରଣରୁ ରୁବିକା ଲିଆକତ୍ ଇସ୍ଲାମିକ କଟ୍ଟରପନ୍ଥୀ ଓ ଲିବେରାଲଙ୍କ ଟାର୍ଗେଟରେ। ସୋସିଆଲ ମିଡିଆରେ ଶାଢ଼ୀ ପିନ୍ଧା ଫଟୋ ଦେଖି କଲେ ଗାଳିଗୁଲଜ, କହିଲେ ତୁମେ ମୁସଲମାନ ମୁସଲମାନ ଭଳି ପୋଷାକ ପିନ୍ଧ। ଫିଲ୍ମ ଅଭିନେତ୍ରୀ ସାରା ଅଲି ଖାନ୍ଙ୍କ ପରେ ସାମ୍ବାଦିକା ରୁବିକା ଲିଆକତ୍ ଏବେ କଟ୍ଟରପନ୍ଥୀ ମୁସଲମାନ ତଥା ଲିବେରାଲମାନଙ୍କ ଟାର୍ଗେଟରେ ଆସିଯାଇଛନ୍ତି। ରୁବିକାଙ୍କ ଏକ ଫଟୋ ପାଇଁ ସୋସିଆଲ ମିଡିଆରେ ଇସ୍ଲାମିକ କଟ୍ଟରପନ୍ଥୀ ଓ ଲିବେରାଲମାନେ ତାଙ୍କ ପଛରେ ପଡ଼ିଯାଇଛନ୍ତି। ସେମାନେ ରୁବିକାଙ୍କୁ ଅତ୍ୟନ୍ତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରେ ଲାଗିଛନ୍ତି। ରୁବିକା ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ଫଟୋରେ ସେ ଶାଢ଼ୀ ପିନ୍ଧିବା ସହ ମଥାରେ ଟିକିଲି ଓ କେଶରେ ଫୁଲ ଲଗାଇଥିଲେ। ଏହି ଫଟୋକୁ ସେୟାର କରି ସେ ଲେଖିଥିଲେ, ଜଣେ ମହିଳା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା ସତ୍ତ୍ୱେ ଲୋକମାନେ କାହିଁକି ଭାବନ୍ତି ଯେ ତାକୁ ଡ୍ରାଇଭର ସିଟ୍ ବା ଗାଡ଼ି ଚଳାଉଥିବା ସିଟ୍ରେ ବସିବା ଉଚିତ ନୁହେଁ। କୌଣସି ଭୁଲ କରନ୍ତୁ ନାହିଁ, ଆପଣ ପ୍ରସ୍ତୁତ ଥିଲେ ବା ନଥିଲେ ମଧ୍ୟ ଷ୍ଟିଅରିଂକୁ ସବୁବେଳେ ନିଜ ହାତରେ ରଖନ୍ତୁ। ବାସ୍ତବରେ ଦେଖିବାକୁ ଗଲେ ରୁବିକାଙ୍କ ଏହି ଫଟୋ ଓ ସେ କହିଥିବା କଥାରେ କିଛି ମଧ୍ୟ ଆପତ୍ତିଜନକ ନଥିଲା। ତାଙ୍କୁ ଭାରତୀୟ ପରିଧାନରେ ଦେଖି ସଙ୍ଗେ ସଙ୍ଗେ ଟାର୍ଗେଟ କରିବା ଆରମ୍ଭ କରିଦେଇଥିଲେ। ସଙ୍ଗେ ସଙ୍ଗେ କିଛି କଟ୍ଟରପନ୍ଥୀ ତାଙ୍କ ଲୁକ୍ସକୁ ଏକ ପୁରୁଷଙ୍କ ସହ ତୁଳନା କରି ଉପହାସ କରିବା ଆରମ୍ଭ କରିଦେଇଥିଲେ। ଜଣେ ତାଙ୍କ ପୁରୁଷ ଲୁକ୍ସକୁ ଲେଖିଲା ଯେ, ଭାଇଜାନ, ଆପଣ ଶାଢ଼ୀରେ ବିନ୍ଦାସ ଲାଗୁଛନ୍ତି, କିନ୍ତୁ ଆପଣ ଜଣେ ବଦମାସ। ଆପଣ ନିଜ ଇଚ୍ଛାରେ ଶାଢ଼ୀ ପିନ୍ଧିପାରିବେ, ହେଲେ କୌଣସି ଝିଅ ତା ଇଚ୍ଛା ଅନୁସାରେ ହିଜାବ ପିନ୍ଧିପାରିବ ନାହିଁ। ଆଉ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଲା, ଆଜି ଗୋଦି ମିଡିଆର ସ୍ଥିତି ଏପରି ବଜାରୀ ମହିଳାଙ୍କ ପରି ହୋଇଯାଇଛି, ଯାହାକୁ ଖରାପ ଭାଷାରେ ଗାଳି ଦେଲେ ସୁଦ୍ଧା ସେ ଖରାପ ଭାବେ ନାହିଁ। ନଜିମ ଶାହା ନାମରେ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଲା, ଦଲାଲିର ଆୟ ଜରିଆରେ ଲୋକମାନେ କ'ଣ କିଛି ନ କରୁଛନ୍ତି, ଇଡି ବାଲାମାନଙ୍କୁ ଦଲାଲ ସାମ୍ବାଦିକମାନଙ୍କ ଘର ଉପରେ ଚଢ଼ାଉ କରିବା ଉଚିତ, ଗତ 10 ବର୍ଷ ମଧ୍ୟରେ ରେକର୍ଡ ପରିମାଣର ଆୟର ଯାଞ୍ଚ କରିବା ଉଚିତ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।